ହ୍ୟାଲୋ ଏଭ୍ରିୱାନ୍, ମୁଁ କୀର୍ତ୍ତି welcome କରୁଛି ମୋ ମିନି ବ୍ଲଗ୍କୁ। ଆଜି ହେଉଛି ଗୃହିଣୀ କାହାଣୀ ଚ୍ୟାଲେଞ୍ଜର ଚତୁର୍ଥ ଦିନ। ମୁଁ ଆଜି ଆପଣମାନଙ୍କୁ କହିବି ଗୋଟେ ମାଆର ହୃଦୟ ବିଷୟରେ। ଆପଣମାନେ ଜାଣିଛନ୍ତି କି, ଯେତେବେଳେ ଗୋଟେ ଗୃହିଣୀ ମାଆ ହୁଏ, ସେତେବେଳେ ତା'ର ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହୁଏ। ହଁ, ଗୃହିଣୀ ହେବା ଏକ ଦାୟିତ୍ୱ, କିନ୍ତୁ ମାଆ ହେବା ଏକ ଅନୁଭବ। ଗୃହିଣୀର ପରିଚୟ ଭଲ ପାଇବା, ଆଉ ମାଆର ପରିଚୟ ହେଉଛି ନିସ୍ୱାର୍ଥ ଆଉ ତ୍ୟାଗ। ଗୃହିଣୀରୁ ମାଆ ହେବା ଏକ ପଦୋନ୍ନତି ନୁହେଁ, ଏହା ହେଉଛି ଗୋଟେ ନାରୀ ଜୀବନର ସବୁଠାରୁ ସୁନ୍ଦର ସଫଳତା। ହଁ, ଆଜି ମୁଁ କେବଳ ଜଣେ ଗୃହିଣୀ ନୁହେଁ, ମୁଁ ଜଣେ ମାଆ। ଡେ 4 ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ଡେ 5 ଭିଡ଼ିଓରେ।